हयो बंधु कुआडे गल म नेल नेल ये ततला अभड़ा मुठाक खाइदेल ए डाक थिला स्वयं महाप्रभु श्री जगन्नाथंकर आपणार बंधु पाई जे तांको भरोसा रे जाजपुर रो चली आसीथिले श्रीक्षेत्र पुरी को ए गच्छर बरपत्र सबू नुआ नुआ अंकुरित होइछंती अतीत होइ जायथिबा समय को एइ गच्छर ओहळ माने सते जेमिति निज देहरे ओहलाई रखिछंती अति आदररे अदूररे नीलचक्र नीलकन्दररे श्री जगन्नाथ आउ एइथि कुळकुळ होइ बहि जाउछि पेजनळा ये कालिया सांतंक पेजनळा भक्त बंधु महांतिंक निवास दिने एठी लीला करिथिले कला ठाकुर जाजपुरिया बंधु को टेकी देइथिले रत्न थाळीरे श्री महाप्रसाद ए सबु दृश्य को प्रत्यक्ष करिथिबा इए सेई बरगछ महाप्रभुकर जो 56 बोटी भोग हुए सेई सुना थाळी के आणी कि बंधु बांधी के हाथ रे निजे श्री महाप्रभु पूजा मंडा भेसरे आणी दे दिगि जाइथिले सकाळे जेतळे खोजा चलिला जे सुना थाळी कोडी कोडी ସେତେବେଳେ ଦେଖା ପଡ଼ିଲା ଯେ ଯେତେବେଳେ ପ୍ରହରୀ ଖୋଜିଲେ ଖୋଜିଲା ବେଳକୁ ଏହି ଜାଗାରେ ସୁନାଥାଳି ପଡ଼ିଛି ଏବଂ ତାଙ୍କ ପାଖରେ ଏମାନେ ଶୋଇଛନ୍ତି ପ୍ରହରୀମାନେ ତାଙ୍କୁ ନିସ୍ତୁଚ ବାଡ଼େଇକରି ତାଙ୍କୁ ନେଇଯାଇଥିଲେ ରାଜଦରବାରରେ ରାଜଦରବାରକୁ ଗଲା ପରେ ସେ କହିଥିଲେ ପ୍ରଭୁ ଏଇଟା ମୁଁ ଚୋରି କରିନି ମୋତେ ରାତିରେ ଜଣେ ପୂଜାମଣ୍ଡା ମୋ ବନ୍ଧୁ ଦେଇଛନ୍ତି ବୋଲି କହିକି ଦେଇଥିଲେ ଆମେ ସେତେବେଳେ କ୍ଷୁଧାଗ୍ରସ୍ତ ଥିଲୁ ଆମ ସପରିବାର ତାକୁ ଖାଇକରି ଆମେ ଶୋଇପଡ଼ିଥିଲୁ କାହାଣୀ ଭକ୍ତ ବନ୍ଧୁ ମହାନ୍ତିଙ୍କର ଯାଜପୁରିଆ ବନ୍ଧୁ ବୋଇଲେ ସାରା ଓଡ଼ିଶାରେ ଜାଣନ୍ତି ଭକ୍ତ ଚରିତ୍ରଟିକୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଗୋଟିଏ ଗରିବ କରଣ ପରିବାରରେ ତାଙ୍କର ଜନ୍ମ ହୋଇଥିଲା ଦାରିଦ୍ର୍ୟର କଷାଘାତ ଭିତରେ ସମୟ କଟୁଥାଏ ପତ୍ନୀ ଦୁଇ କନ୍ୟା ଓ ପୁତ୍ରକୁ ଭଲ ଜୀବନଟିଏ ଦେବାକୁ ତାଙ୍କ ଅଣ୍ଟିରେ ଅର୍ଥ ନଥିଲା ହୃଦୟରେ କାଳିଆ ସାଆନ୍ତଙ୍କ ଭକ୍ତି ନେଇ ସେ ଯାଜପୁରରୁ ଚାଲି ଆସିଥିଲେ ଶ୍ରୀକ୍ଷେତ୍ର ଆଉ ଏହି ପେଜ ନଳାରୁ ପେଜ ମୁନ୍ଦାଏ ପିଇ ଶୋଇଥିଲେ ଭକ୍ତ କୃପା କରିଥିଲେ କାଳିଆ ସାଆନ୍ତ ମହାପ୍ରଭୁଙ୍କୁ ବନ୍ଧୁ ବୋଲି ସମ୍ବୋଧିତ କରୁଥିବା ଏହି ଭକ୍ତଙ୍କୁ ମିଳିଥିଲା କୃପା ସିନ୍ଧୁ ଜଗନ୍ନାଥଙ୍କ ପରମ କରୁଣା ଯେତେବେଳେ ତାଙ୍କୁ ନେଇ କାରାଗାରରେ ବନ୍ଦୀ କରିଥିଲେ ସେତେବେଳେ ତା ପରଦିନ ରାତିରେ ମହାପ୍ରଭୁ ନିଜେ ରାଜାଙ୍କୁ ସ୍ୱପ୍ନାଦର୍ଶ ଦେଇଥିଲେ ଯେ ସେ ମୋର ବହୁତ ବଡ଼ ବନ୍ଧୁଟେ ଆଉ ମୁଁ ହିଁ ନିଜେ ତାଙ୍କୁ ନେଇକରି ମୋ ଖାଇବାରୁ ତାକୁ ଦେଇଥିଲି କାରଣ ସେ କ୍ଷୁଧାଗ୍ରସ୍ତ ଥିଲା ତାର ପ୍ରକୃତ ଭକ୍ତି ଏତେ ଦେଖନ୍ତୁ ନିଜେ ସ୍ୱୟଂ ଜଗନ୍ନାଥ ବି ସେଠିକି ଆସିକରି ମାନେ ତାକୁ ଖାଇବାକୁ ଦେଇକି ଯାଉଛନ୍ତି ଏଇଟା ଗୋଟେ ବନ୍ଧୁର ପରିଚୟ ଦେଖନ୍ତୁ ଭଗବାନ ଗୋଟେ ମଣିଷ ସହିତ ବନ୍ଧୁ ହେଇଥିଲେ ଆଉ ବନ୍ଧୁ ତ ଏଭଳି ନିଭେଇଥିଲେ ଯେ କି ସେ ନିଜେ ନିଜ ସିଂହଦ୍ୱାରରେ ଆସି ବା ନିଜ ରତ୍ନ ସିଂହାସନ ବାହାରକୁ ଆସି ଗୋଟେ ବନ୍ଧୁର ମହତ୍ତ୍ୱ ରଖିବା ପାଇଁ ନିଜ ସୁନାଥାଳିର ଖାଦ୍ୟ ତାକୁ ଦେଇ ଦେଇ ଯାଇଥିଲେ ଏ କଳିଯୁଗର ସୁଦାମା ଯାହାଙ୍କୁ କୁହାଯାଇଥାଏ ବନ୍ଧୁ ମହାନ୍ତି ତାଙ୍କ କଥା ଆପଣ ଦାଢ଼ିଆତ ଭକ୍ତିରେ ମଧ୍ୟ ରଚନା କରାଯାଇଛି ସେ କହୁଥିଲେ ଯଦି କିଏ ତ ବନ୍ଧୁ ଅଛି କେହି ତ ରକ୍ଷା କରିବା ପାଇଁ ଅଛନ୍ତି ସାରା ସଂସାରରେ କାହାକୁ ବନ୍ଧୁ ବୋଲି ସିଏ ମାନୁନଥିଲେ କାହିଁକିନା ଏ ବନ୍ଧୁ କେତେଦିନ ପାଇଁ ଇଏ କେବଳ ଏ ଶରୀର ଛାଡ଼ିବା ପର୍ଯ୍ୟନ୍ତ ବନ୍ଧୁ କିନ୍ତୁ ଶରୀର ଛାଡ଼ିଲା ପରେ ମଧ୍ୟ ଯିଏ ବନ୍ଧୁ ରୂପରେ ଥାନ୍ତି ସେ ହେଉଛନ୍ତି ମହାପ୍ରଭୁ ସେଥିପାଇଁ ଯେତେବେଳେ ବନ୍ଧୁ ମହାନ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ କିଛି ନଥିଲା ସେତେବେଳେ ତାଙ୍କର ସ୍ତ୍ରୀ ପଚାରିଲେ କେହି ଆପଣଙ୍କର ବନ୍ଧୁ ନାହାନ୍ତି ତାଙ୍କ ପାଖରୁ ଯାଆନ୍ତେ କିଛି ସାହାଯ୍ୟ ଲୋଡ଼ନ୍ତେ ସେତେବେଳେ କହିଲେ କିଏ ବନ୍ଧୁ ଅଛି ମୋର ଗୋଟିଏ ବନ୍ଧୁ ଆଜ୍ଞା ଅଛି ସେ ହେଉଛନ୍ତି ଶ୍ରୀକ୍ଷେତ୍ରରେ ରାଜାଧିରାଜ ଭାବରେ ବିରାଜମାନ କରିଛନ୍ତି ସେତେବେଳେ ମଧ୍ୟ କହିଲେ ଚାଲୁନାହାନ୍ତି ତାଙ୍କ ପାଖକୁ ଯିବା କିଛି ତ ଖାଇବାକୁ ମିଳିଯିବ କିଛି ତ ପିଇବାକୁ ମିଳିଯିବ ବନ୍ଧୁଙ୍କ ପାଖକୁ ଗଲେ ନିଶ୍ଚିତ ଭାବରେ ବନ୍ଧୁ ଦେବେ ସେତେବେଳେ ଆସିଲେ ଶ୍ରୀକ୍ଷେତ୍ର ବରକୁ ବନ୍ଧୁ ମହାନ୍ତି ପଦଯାତ୍ରା କରିକରି ଆସିଲେ ଇଏ ସେଇ ଶ୍ରୀମନ୍ଦିର ଯିଏ ସବୁ ଦେଖିଛି ଏ ଜାତିର କୋଟି କୋଟି ଜାତକର ଇତିହାସକୁ ସେ ଜାଣିଛି ଦେଖିଛି ସାଲ ବେଗଙ୍କ ଭକ୍ତି ବଳରାମ ଦାସଙ୍କ ମତପଣିଆ ଆଉ ଅନୁଭବ କରିଛି ବଡ଼ ଠାକୁରଙ୍କ ବଡ଼ ବନ୍ଧୁ ବନ୍ଧୁ ମହାନ୍ତିଙ୍କ ଆତ୍ମପଣିଆକୁ ବନ୍ଧୁ ମହାନ୍ତି ପଦଯାତ୍ରା କରିକରି ଆସିଲେ କିଛି ଖାଇନାହାନ୍ତି 7-8 ଦିନ ଚାଲି ଚାଲି ଆସିଛନ୍ତି ତା ଭିତରେ ଯେତେବେଳେ ପହଞ୍ଚିଗଲେ ରାତ୍ର ହୋଇଯାଇଛି ସେତେବେଳେ କହିଲେ ଯାଉନାହାନ୍ତି ଆପଣ ବନ୍ଧୁକୁ କହିବେ ସେତେବେଳେ ରାତ୍ରର ପହଡ଼ ହୋଇଯିବା ସମୟ ହୋଇଯାଇଛି ଗଲେ ସିନା ଭିତରକୁ କିଛି କହିପାରିଲେ ନାହିଁ ବନ୍ଧୁ ମହାପ୍ରଭୁଙ୍କୁ ସେଥିପାଇଁ ମହାପ୍ରଭୁ ଜାଣିପାରିଲେ ସବୁ କଥା ସେତେବେଳେ କ'ଣ କଲେ ନା ସୁନା ଥାଳିରେ ଭୋଗ ଲାଗୁଥିବା ସନ୍ଧ୍ୟା ଧୂପର
महाप्रभु ताकु गोटी आड़ुआ करी रखी देइतिले। रात्रे समस्ते सुई सल्ला परे महाप्रभु पेजनला पाखरे से बंधु महांती सुईतिला ताकु डाकी करी महाप्रभु देइतिले। ता मध्य एबे मध्य से बंधु महांती भाबरे आश्रम भाबरे विराजमान करिछंती। सेति पई महाप्रभु सदा सर्वदा भक्त पई आ कली युगर सुदामा बोली तांकु जदि काहाकु कुआ जाइथाय से होचंती केवल बंधु महांती। त्राढ़्यता भक्तिर पृष्ठा कहुचि बंधु महांती कृपा करिछंती महाप्रभु। सबु भक्तंक परि तांकु मध्य परीक्षा देबाकु पड़िछि। रत्नथाळी चोरी अभियोगरे माड़ खाइछंती बंधु। खोरदा राजधानी में सोइथिबा गजपति स्वप्नदेश परे मुक्त होइछंती भक्त बंधु महांती। पाट सिरिपा बंधा होइछि मथारे मिलिछि राजसेवा पई पदवी। भक्त बंधु महांती कहानी हुए तो आज इतिहास हो इतिहास मुकसाखी हो ठिया पेजनला पाखरे बंधु महांती आश्रम जो जगह देखुं बर्तमान कौन जराजीर्ण अवस्था ये जगार कि जगार महात्म्य बहुत यही बंधु महांती ये को लेकर आम बड़ ओडिया मठ जोड़ा कहुची तार प्रतिबिंब यदि देखा जाए से बड़ ओडिया मठ से देखिपर जय जगन्नाथ। बंधु महांती नहांती सेवक कहते तांको भक्तिपूत जीवन किछि सेवा नेछि बड़ ओडिया मठ किंतु आज भी शांत कोमल परिवेश भितरे कालियार केते केते बंधु को एही बरगछ आश्रय देउछि अपेक्षा करिछि पुणी जणे बंधु महंती आगमन को। पुरीर वीडियो जर्नलिस्ट गणेश प्रियदर्शन महांती और आलोक आशुतोष रिपोर्ट आरकेएस न्यूज़।